ଓଡ଼ିଶାରେ ସତ ଦୁର୍ନୀତି, ମିଛ ସରକାରୀ ବିଜ୍ଞାପନ, ସବସିଡି ନାଁରେ ପୁଣି ଚାଷୀଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ। କେବଳ ପ୍ରଚାରରେ ସୀମିତ ଚାଷୀଙ୍କ କଲ୍ୟାଣ, କୃଷି ଯନ୍ତ୍ରପାତି ସବସିଡି ଘୋଟାଲାରେ ଖୋଲିଥିଲା ସରକାରଙ୍କ ମୁଖା। ଚାଷୀ ଲୁଟେରାଙ୍କ ବିରୋଧରେ କାହିଁକି ହେଲାନି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ? ନିକଟରେ ରାଜ୍ୟର ସବୁ ଅଗ୍ରଣୀ ଖବରକାଗଜରେ ପ୍ରକାଶିତ ଏ ବଡ଼ ବିଜ୍ଞାପନକୁ ନେଇ ରାଜ୍ୟରେ ଚର୍ଚ୍ଚା, ଯେଉଁଥିରେ ସରକାର ପ୍ରଚାର କରୁଛନ୍ତି ଚାଷୀଙ୍କୁ ରିହାତି ଦରରେ କୃଷି ଯନ୍ତ୍ରପାତି ଯୋଗାଇ ଦେବାରେ ଓଡ଼ିଶା ଅଗ୍ରଣୀ। ଅଭିଯୋଗ ହେଉଛି ପୁଣି ମିଛ ବିଜ୍ଞାପନ ଦେଇ ସବସିଡି ନାଁରେ ଚାଷୀଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। କୃଷି ଯନ୍ତ୍ରପାତି କିଣାରେ ହୋଇଥିବା କୋଟି କୋଟି ଟଙ୍କାର ମହାଦୁର୍ନୀତି ନେଇ ରାଜ୍ୟ ହୁଲସ୍ତୁଲ ହୋଇଛି। ଦୁର୍ନୀତିରେ ବିଜେଡି ନେତା ଓ ବିଧାୟକଙ୍କ ସମ୍ପୃକ୍ତି ନେଇ ପ୍ରମାଣ ସାମ୍ନାକୁ ଆସିଛି, ଏକଥା କାହାରିକୁ ଅଛପା ନାହିଁ। ବାଲେଶ୍ୱରରୁ ନେଇ ପିପିଲି, କୁବଟା ଧାନକଟା ମେସିନ୍ କିଣାରେ ହୋଇଥିବା ମହାଲୁଟ୍ରେ ସମ୍ପୃକ୍ତ ନେତା ଓ ବ୍ୟବସାୟୀଙ୍କ ବିରୋଧରେ ଏଯାଏଁ ହୋଇନାହିଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଆଉ ଏବେ ଏ ବିଜ୍ଞାପନ ଉଠାଇଛି ବଡ଼ ପ୍ରଶ୍ନ। ପ୍ରକୃତରେ ଓଡ଼ିଶା ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବା ପାଇଁ ଅଛନ୍ତି, ଦୁର୍ନୀତିକୁ ଧରନ୍ତିନି, ବହୁତ ବାଧ୍ୟ ହୁଅନ୍ତି, ପବ୍ଲିକ୍ ପ୍ରେସର ହୁଏ ବା କୌଣସି ତାଙ୍କ ବାହାର କୌଣସି ସଂସ୍ଥା ତାଙ୍କୁ ଧରେ ବା କୌଣସି ପଲିଟିକାଲ ଲଢ଼େଇ ହୁଏ, ସେତେବେଳେ ନିଜର ମୁଖ ରକ୍ଷା କରିବା ପାଇଁ ସେ ସବୁ ଧରନ୍ତି, ତାଙ୍କର ଏଥିରେ ଆନ୍ତରିକତା ନାହିଁ। ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଏଠି ସହଯୋଗ ମିଳେ, ଏଇଟା ଗୋଟେ ଟୋଟାଲି ଗୋଟେ ସ୍କାମ୍ ଚାଲିଛି। ୟାକୁ ଯଦି ଉଚ୍ଚସ୍ତରୀୟ ତଦନ୍ତ ହୁଏ, ଇଏ ଶହ ଶହ କୋଟି ଟଙ୍କାର ସ୍କାମ୍ ବାହାରିବ। ଆଉ ଇଏ ସ୍କାମ୍ ମାଧ୍ୟମରେ ସରକାର ମଧ୍ୟ ଇଲେକ୍ସନ୍ ପାଇଁ ତାଙ୍କର ଫଣ୍ଡିଂ ଜୁଟାଉଛନ୍ତି। ତେଣୁ ଇଏ ମାନେ ଧର୍ମକୁ ଆଖିଟାର ମାରି ଲୋକଙ୍କୁ ଭୁଆ ବନାଉଛନ୍ତି, ଖାଲି ତଥ୍ୟ ଦେଉଛନ୍ତି, ରେଜଲ୍ଟ ଶୂନ। ଆପଣ ବାଲେଶ୍ୱରରେ ତାର ନମୁନା ରେମଣାରେ ବି ଦେଖିପାରିବେ, ବହୁତ ଜାଗାରେ ସେଇଆ ଚାଲିଛି। କୁବଟା କେଳେଙ୍କାରୀରେ ସବୁଠୁ ବଡ଼ ଅଭିଯୁକ୍ତ ହେଲେ ରେମଣା ବିଧାୟକ ସୁଧାଂଶୁ ପରିଡ଼ା। ସୁଧାଂଶୁଙ୍କ ବିରୋଧରେ ଭିଜିଲାନ୍ସ ରିପୋର୍ଟ ଦେବାର ବହୁ ଦିନ ପରେ ତାଙ୍କୁ ଲୋକ ଦେଖାଣିଆ ଭାବେ ବିଜେଡିରୁ ବହିଷ୍କାର କଲେ ନବୀନ ପଟ୍ଟନାୟକ। କିନ୍ତୁ ଜଘନ୍ୟ କେଳେଙ୍କାରୀ କରିଥିବା ଏ ଜନବିରୋଧୀ ନେତାଙ୍କୁ ଗିରଫ କରାଗଲା ନାହିଁ। ସେପଟେ ପିପିଲିରେ ବି ସରକାରୀ ଅଧିକାରୀଙ୍କ ସହ କୁବଟା ଡିଲର ରାମରାଜ ପଲାନିସ୍ୱାମୀର ଧୋକାର ଶିକାର ହୋଇଥିଲେ ଶତାଧିକ ଚାଷୀ। ନ୍ୟାୟ ପାଇଁ 4 ମାସ ତଳେ ଜିଲ୍ଲାପାଳଙ୍କୁ ଚାଷୀ ଲିଖିତ ଅଭିଯୋଗ କରିଥିଲେ। 15 ଦିନ ଭିତରେ ତଦନ୍ତ କରି ଚାଷୀଙ୍କୁ ସହାୟତା ଦେବାକୁ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। କୃଷି ଅଧିକାରୀଙ୍କ ପରାମର୍ଶ କ୍ରମେ ଚାଷୀମାନେ ସବୁ ଦସ୍ତାବିଜ ଦେଇଛନ୍ତି। ସମ୍ପୃକ୍ତ ଡିଲର ପାଲାନିସ୍ୱାମୀ ସହ 8-8 ଥର ବୈଠକ କଲେଣି, କିନ୍ତୁ କିଛି ଲାଭ ନାହିଁ। ତେଣୁକରି ଆମେ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଲା ପରେ ତାମିଲ ବାବୁ ଆଉ ରାମରାଜ ଆମକୁ କହିଲେ ଯେ ହଁ ଆମେ ବସିବା ବୋଲି ଆମକୁ ଡାକିକି 7-8 ଥର ବୈଠକ ହେଲା। 3 ଲକ୍ଷ ଟଙ୍କା ସବସିଡି ଗୋଟେ ଗୋଟେ ମେସିନ୍ରେ ଚାଷୀ ପାଇବେ, 3 ଲକ୍ଷ ସବସିଡି ସିଏ ତାଙ୍କ କଥା କହୁଛନ୍ତି, ଆମ ଚାଷୀମାନଙ୍କ କଥା କହୁନାହାନ୍ତି। ଏମିତି ଆଙ୍କ 7-8 ଥର ଆମେ ବୈଠକ ସରିଲା, କିନ୍ତୁ କୌଣସି ନିଷ୍ପତ୍ତି ରାମରାଜ ପାଲାନିସ୍ୱାମୀ ନେଲେ ନାହିଁ କୁବୁଡ଼ା ଡିଲର। ଆମେ ଆଜ୍ଞା ୟା ପରେ ମହାସଂଘ କରିବୁ, ମହାସଂଘ କରିକିରି ସବୁ ଚାଷୀ ଏକାଠି ହେଇକି 2-4ଟା ମିଟିଂ କରିବୁ, ଆହୁରି କରିକି ଲାଷ୍ଟ ପାଲାନିସ୍ୱାମୀର ତାର ଯେଉଁ ଡିଲରସିପ୍ ନେଇଛି ଭୁବନେଶ୍ୱର କଟକ 2ଟା ଯାକ ଯାଇକି ଅନଶନ କରିକିରି ଗଣଧାରଣା 100-150 ଚାଷୀ ସବୁ ଏକାଠି ହେଉ। ମାନେ ବହୁତ ଜାଗା ଆମେ ମିଟିଂ କଲୁ, 8ଟା ମିଟିଂ କଲୁ, କଲେକ୍ଟରଙ୍କ ପାଖକୁ ଗଲୁ, ତାପରେ ସେ ପଠେଇଲେ ଆମର କୃଷି ଅଧିକାରୀଙ୍କ ପାଖକୁ ଗଲୁ, ପୁଣି କୃଷି ଅଧିକାରୀ ଆମର 2-3 ଥର ଆଜ୍ଞା ପେପର ନେଇଛନ୍ତି। ଥରେ ନେଲେ କହିଲା ନାହିଁ ମୋର କ'ଣ ମୁଁ ଭୁଲିଗଲି, ପୁଣି ଆଉ ଥରେ ପୁଣି ଡବଲ ତାଙ୍କୁ ଦେଇଛି ସବୁ ଦେଲା ପରେ ବି କିଛି ସେଆଡ଼ୁ ଫଳ ମିଳିଲାନି। ଗୋଟିଏ ପଟେ 24 ବର୍ଷ ହେଲା ଦୁର୍ନୀତି ବିରୋଧୀ ଶାସନର ନାରା, ଅନ୍ୟପଟେ କୁବଟା ଭଳି ମାମଲା ଖୋଲି ଦେଉଛି ବିଜେଡି ସରକାର ଅସଲ ମୁଖା। ସବୁଠୁ ବଡ଼ କଥା ହେଲା ଆଇନ ତା ବାଟରେ ଯିବ କହୁଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ନେତାଙ୍କ ମହାଦୁର୍ନୀତି ବାବଦରେ ଚୁପ୍ କାହିଁକି? ପିପିଲିରୁ ଦୁର୍ଗାମାଧବ ପରିଡ଼ା ଓ ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।